ବିଜେପିର ଅସ୍ମିତା ମିଛ ପ୍ରେସମିଟ୍ କରି ବର୍ଷିଲା କଂଗ୍ରେସ। ପ୍ରଶ୍ନ, ଏସଓ ପରିବାରକୁ ନ୍ୟାୟ ଦେବାରେ କୁଆଡ଼େ ଗଲା ଅସ୍ମିତା? ଧାମରା ପୋର୍ଟକୁ ଆଦାନୀ ନେବା କେଉଁ ଅସ୍ମିତାର ପରିଚୟ? ଓଡ଼ିଆ ଅସ୍ମିତା ପାଇଁ ପୋଲାଭରମ କୋଟିଆ ମହାନଦୀ ଲଢ଼େଇ ଜାରି ରଖିବ ବିଜେଡି। ମାତ୍ର ତିନି ମାସରେ ବିଜେପି ଭୁଲିଗଲା ଓଡ଼ିଆ ଅସ୍ମିତା କଥା। ଶାସନକୁ ଆସିଲା ପରେ ବଦଳିଗଲା ଆଭିମୁଖ୍ୟ। ରାଜ୍ୟପାଳଙ୍କ ପୁଅ ଆଉ କିଛି ଅଣଓଡ଼ିଆ ଓଡ଼ିଆ ଏଏସଓଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ପରେ ଏ ପ୍ରସଙ୍ଗରେ ଚୁପ୍ ରହିଛି ଦଳ। କାହିଁକି ଏଏସଓ ପରିବାରକୁ ଏଯାଏ ନ୍ୟାୟ ମିଳିଲାନି ବୋଲି ପ୍ରଶ୍ନ କରି ବିଜେପି ଉପରେ ବର୍ଷିଛି କଂଗ୍ରେସ। ପ୍ରେସମିଟ୍ କରି ଦଳ କହିଛି ଯେ ଅଣଓଡ଼ିଆଙ୍କ ଠାରୁ ଓଡ଼ିଆ ଅଫିସର ମାଡ଼ ଖାଇବେ। ଏ ପ୍ରସଙ୍ଗରେ ବିଜେପି କାହିଁକି ଚୁପ୍ ବୋଲି କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତି ପ୍ରଶ୍ନ କରିଛନ୍ତି। ଏହାସହ ଧାମରା ବନ୍ଦରକୁ ଆଦାନୀ ହାତରେ ରାଜ୍ୟ ସରକାର ଟେକିଦେବା କେଉଁ ଅସ୍ମିତାର ପରିଚୟ ବୋଲି ବିଜେପିକୁ ପ୍ରଶ୍ନ କରିଛି କଂଗ୍ରେସ। ସେପଟେ ବିଜେଡି ଏ ପ୍ରସଙ୍ଗରେ ମୁହଁ ଖୋଲି କହିଛି ଅସ୍ମିତାର ମିଛ କଥା କହି ଭୋଟ ନେଇଯାଇଛି ବିଜେପି। ବିଜେପି କିନ୍ତୁ ଏ ପ୍ରସଙ୍ଗରେ ଭିନ୍ନ ଯୁକ୍ତି ବାଢ଼ିଛି। ଜଣେ ଓଡ଼ିଆ ଅଫିସରଙ୍କୁ ଜଣେ ଅଣଓଡ଼ିଆ ରାଜ୍ୟପାଳଙ୍କ ପୁଅ ବାଡ଼େଇଲା, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ଭାରତୀୟ ଜନତା ପାର୍ଟିର, ସେ ପ୍ରଶ୍ନ ମଧ୍ୟ କଂଗ୍ରେସ ଆଜି ରାଜ୍ୟବାସୀଙ୍କ ତରଫରୁ ପଚାରୁଛି। କେଉଁ ଦିନ ସେ ପରିବାରକୁ ନ୍ୟାୟ ମିଳିବ? ଯେଉଁ ଓଡ଼ିଆ ଅଫିସରଙ୍କୁ ମାଡ଼ ହୋଇଥିଲା, ଯେଉଁ ପରିବାର ନ୍ୟାୟ ମାଗିବା ପାଇଁ ଯାଇଥିଲା, ସେ କଲେକ୍ଟର ରିପୋର୍ଟ କ'ଣ, ଆପଣଙ୍କର ଇନକ୍ୱାରୀ ରିପୋର୍ଟ କ'ଣ? ଇଏ ଓଡ଼ିଆ ଅସ୍ମିତା ନା ଆଉ କ'ଣ? ନା ଇଏ ଗୁଜୁରାଟ ପ୍ରୀତି, ଇଏ ରାଜ୍ୟରେ ଚାଲିଛି ଗୁଜୁରାଟ ମଡ଼େଲ। ବିଜେପି ତ ସୁମଟ ଦେଖିବାକୁ ଗଲେ ଗୋଟେ ପ୍ରଚାର ସର୍ବସ୍ୱ ଦଳ, ଏବଂ ଏହି ହିସାବରେ ସେମାନେ ପ୍ରଚାରରେ ବେଶୀ ସମୟ ଏବଂ ତାଙ୍କର ଇଏ ନଷ୍ଟ କରନ୍ତି। ଲୋକ ପସ୍ତେଇଲେଣି ତାଙ୍କୁ ଭୋଟ ଦେଇକରି, ଏବଂ ନବୀନ ପଟ୍ଟନାୟକ ଏବେ ମଧ୍ୟ ଲୋକ ଝୁରୁଛନ୍ତି। ତେଣୁ ସିଏ ଯେଉଁ ସବୁ ଭାଷଣ ଭୋଷଣ ଦେଇକରି ଓଡ଼ିଆ ଅସ୍ମିତା ଆମକୁ କଥା କହି କୁହାକିରି ଯେଉଁ ଭୋଟ୍ଟା ନେଇଗଲେ, ସେଇଟାକୁ ଲୋକ ଏବେ ପସ୍ତେଇଲେଣି। କଂଗ୍ରେସ ଅସ୍ମିତା କଥା କେବେ ଚିନ୍ତା କରିଥିଲା? କଂଗ୍ରେସ ସରକାର ଯେତେ ରହିଥିଲା ଅସ୍ମିତା କଥା କେବେ ଚିନ୍ତା କରିଥିଲା? ଯେତେ ବର୍ଷ ସରକାର ରହିଲେ, ବର୍ତ୍ତମାନ ଓଡ଼ିଆ ଅସ୍ମିତା ଉପରେ କଥା ହେଇକି ସବୁ ପ୍ରକାର ଷ୍ଟେପ୍ସ ନିଆଯାଉଛି, ତ ସେମାନେ ସହ୍ୟ କରିପାରୁନାହାନ୍ତି। ତେଣୁ ଅସ୍ମିତାର ଅର୍ଥଟା ସେମାନଙ୍କୁ ଜଣାନି ଫାର୍ଷ୍ଟ, ଆଉ ସେମାନେ ତାର ମାନେ ଇଏ କଣ ବୁଝିବେ, ମର୍ମଟା କଣ ବୁଝିବେ? ଗୋଟେ ନୂଆ ସରକାର ଆସିଛି, ଯୋଉଠି ଅଳିଆ ଅସ୍ମିତାକୁ ନେଇକି ସରକାର ଆସିଛି, ସରକାର ତା ଉପରେ ସେ ସବୁ ଇଏ ଉପରେ ରଖି କାର୍ଯ୍ୟ କରୁଛନ୍ତି। ବିଜେଡିର ଯୁକ୍ତି ହେଉଛି ଓଡ଼ିଶାର ସ୍ୱାର୍ଥ ଏବଂ ଓଡ଼ିଆ ଲୋକଙ୍କ ସମସ୍ୟା ପାଇଁ ଦଳ ସଂଗ୍ରାମ ଜାରି ରଖିବ। ପୋଲାଭରମ କୋଟିଆ ମହାନଦୀ ପରି ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥ ହାସଲ ନ ହେବା ଯାଏ ଦଳ ଲଢ଼େଇ ଜାରି ରଖିବ ବୋଲି ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି। ମାଲକାନଗିରିରେ ଯେପରି ପୋଲାଭରମ ନେଇ ଆଦିବାସୀମାନେ ସ୍ୱର ଉଠାଇଛନ୍ତି, ବିଜେଡି ସେହି ସ୍ୱରରେ ସ୍ୱର ମିଳାଇବ ବୋଲି କହିଛି। ଆଦିବାସୀମାନଙ୍କର ଏଡ଼େ ବଡ଼ ମେଳି ଯେ ଆମର ପୋଲାଭରମର ଯେଉଁ ଆଶଙ୍କିତ ଅଛନ୍ତି ଡ୍ୟାମ୍ର ଉଚ୍ଚତା ଉପରେ, ସେମାନେ ବି ପ୍ରଶ୍ନ କଲେଣି। ତେଣୁ ଲୋକଙ୍କର କଥାକୁ ଆମେ ନିଶ୍ଚିନ୍ତ ହେବୁ ବିରୋଧୀ ଦଳ ହିସାବରେ, କେଉଁ ଯେତେବେଳେ ତାଙ୍କ ଦାବିଟାକୁ ଉତ୍ଥାପନ କରିବେ ଲୋକଙ୍କ ସ୍ୱର, ତାକୁ ଆମେ ଯେଉଁଟା ଦାୟିତ୍ୱ ସମ୍ପନ୍ନ ଦଳ ହିସାବରେ ବିରୋଧୀ ଦଳ ହିସାବରେ ଆମେ ସେ କଥାକୁ ନେଇକରି ପୁଣି ଥୋଇବୁ ଜନମତର କଥାକୁ। 2024ରେ ଓଡ଼ିଆ ଅସ୍ମିତା କଥା ଉଠାଇ ବିଜେପି ଶାସନକୁ ଆସିବା ପରେ ଅସ୍ମିତାର ଅସଲ ଜାଲରେ ଫସି ଯାଇଛି, ଯାହାକୁ ନେଇ କଂଗ୍ରେସ ଶାସକ ବିଜେପିକୁ କଡ଼ା ସମାଲୋଚନା କରିବା ସହ ଅସ୍ମିତାର ପାଠ ପଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।